ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ପ୍ରେମୀ, ଆଉ ପରିବାରର ବିରୋଧ ସାଜି ପାରିଲା ନାହିଁ ଦୁହିଁଙ୍କ ମଧ୍ୟରେ ବାଧକ। ଦୀର୍ଘ ବର୍ଷର ଭଲ ପାଇବା ଶେଷରେ ସାର୍ଥକ ହେଲା। ଆମେ କହୁଛୁ କେନ୍ଦ୍ରାପଡ଼ା ଟାଉନ ଅନ୍ତର୍ଗତ କମାରଖଣ୍ଡି ଗାଁ ଲିଟୁନା ଆଉ ଅଚ୍ୟୁତପୁର ଗାଁର ଗାୟତ୍ରୀଙ୍କ ପ୍ରେମ କାହାଣୀ ବିଷୟରେ। କୌଣସି ସିନେମାର କାହାଣୀଠୁ କମ୍ ନୁହେଁ ଦୁହିଁଙ୍କର ଏହି ପ୍ରେମର ଯାତ୍ରା। କିଛି ବର୍ଷ ପୂର୍ବେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, କିନ୍ତୁ ଗାୟତ୍ରୀଙ୍କ ପରିବାର ଲୋକେ ଏହାକୁ ସ୍ୱୀକୃତି ଦେଇନଥିଲେ। ଶେଷରେ ଲିଟୁନାଙ୍କ ସହିତ ଘର ଛାଡ଼ି ଚାଲି ଆସିଥିଲେ ଗାୟତ୍ରୀ, କିନ୍ତୁ ଗାୟତ୍ରୀଙ୍କ ପରିବାର ଲୋକେ ଥାନାରେ ପ୍ରେମିକ ନାଁରେ ଅପହରଣର ଅଭିଯୋଗ କରିଥିଲେ, କାରଣ ସେହି ସମୟରେ ଗାୟତ୍ରୀଙ୍କର ବୟସ 16 ବର୍ଷ ଥିଲା। ଏହାପରେ ପୋଲିସ ଗାୟତ୍ରୀଙ୍କୁ ଉଦ୍ଧାର କରିଥିଲା। ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ନିଜ ଇଚ୍ଛାରେ ଘରୁ ଚାଲି ଆସିଥିବା ବୟାନ ଦେବା ପରେ ଗାୟତ୍ରୀଙ୍କୁ ସୁଧାର ଗୃହରେ ରଖାଯାଇଥିଲା। ପ୍ରାପ୍ତ ବୟସ୍କ ହେବା ପରେ ଜିଲ୍ଲାପାଳ ସିଡବ୍ଲ୍ୟୁସି ଡିସିପିୟୁଙ୍କର ସହଯୋଗରେ ବୈଦିକ ରୀତିରେ ଗାୟତ୍ରୀଙ୍କର ବିବାହ ଲିଟୁନାଙ୍କ ସହିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 10,000 ଟଙ୍କା ମଧ୍ୟ ଉଭୟଙ୍କୁ ପ୍ରଦାନ କରାଯାଇଛି। ଆମେ ଦୁଇ ଜଣ ପଳେଇ ଯାଇଥିଲୁ ଘର ଛାଡ଼ିକିନି, ଆଉ ଯେହେତୁ ତାଙ୍କର ବୟସ ହୋଇନଥିଲା ସେ କନ୍ୟାଶ୍ରମରେ ରହିଯାଇଥିଲେ, ଆଉ ଯେତେବେଳେ ତାଙ୍କର ବୟସ ହେଲା ଆଉ ସରକାର ତରଫରୁ ଖବର ଦେଲେ ଆମେ ଆସିଲୁ। ବାହାଘର ଯେମିତି ଯେଉଁ ରୀତିନୀତି ହେବା କଥା ହେଲା, ମୁଁ ଜୀବନ ସାଥୀ ପାଇଁ ତାକୁ ବହୁତ ଖୁସିରେ ରଖିବି, ଆଉ ମୁଁ ବହୁତ ଖୁସି ଅଛି ବାହାଘର ବି ବହୁତ ଭଲସେ ହେଲା। ସିଡବ୍ଲ୍ୟୁସି ତାକୁ ସେଲ୍ଟର କରିଥିଲା ରେସୁଆରେ ଅନୁଷ୍ଠାନରେ। ଅନୁଷ୍ଠାନରେ ପିଲାର ମେଜର ହୋଇଗଲା 18 ବର୍ଷ 3 ମାସ ହେଲାଣି ଛୁଆକୁ। ମ୍ୟାଡ଼ାମ୍ ରେସୁଆର ସୁପରିନଟେଣ୍ଡେଣ୍ଟ ମିନତୀ ମହାରାଣା ସିଏ ଆମ ପାଖକୁ ଗୋଟେ ଦରଖାସ୍ତ କରିଥିଲେ। ଆମେ ସେଇଠୁ କେମିତି କ'ଣ ଝିଅର ମାନେ ଛୁଆର ବାହାଘର ହେବ କେମିତି ଇଏ କରିବ, ଯେହେତୁ ବାପା ମାଆ ସବୁ ଏଗ୍ରି ନୁହନ୍ତି ଝିଅର, ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇକରି ଆର୍ଥିକ ସହାୟତା ଆଣିଥିଲୁ। 10,000 ଟଙ୍କା ସାର୍ ବି କଲେକ୍ଟ ଦେଇଥିଲେ, ଆଉ ତ ଆମେ ଅନ୍ୟାନ୍ୟ ସବୁ ବିଭିନ୍ନ ସହଯୋଗ ଇଏ କରିକିରି ତାକୁ ବାହାଘର ଆମେ କରାଇଥିଲୁ। ବିବାହର ସମସ୍ତ ଆୟୋଜନ ରେସୁଆ ପକ୍ଷରୁ କରାଯାଇଥିଲା। ଏହି ବିବାହର ଅନ୍ୟତମ ଆକର୍ଷଣ ଥିଲା ରେସୁଆର ପ୍ରତିଷ୍ଠାତା ଲିଆକତଙ୍କ କନ୍ୟାଦାନ। ଜଣେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ହୋଇ ମଧ୍ୟ ସମ୍ପୂର୍ଣ୍ଣ ହିନ୍ଦୁ ବୈଦିକ ରୀତିରେ ବିବାହ କରାଇ କନ୍ୟାଦାନ ସହିତ ସମୁଦି ମିଳନ ଓ ସମର୍ପଣ ଯୋଡ଼ ଗ୍ରହଣ କରିବା ଥିଲା ଏହି ବିବାହର ଅନ୍ୟତମ ଆକର୍ଷଣ। ଏହାସହ ଝିଅ ଗାୟତ୍ରୀ ଶାଶୁଘରେ ଚଳିବା ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ସେ ସବୁ ସାମଗ୍ରୀ ଦେଇଥିଲେ ଲିଆକତ। ସେପଟେ ଗାୟତ୍ରୀଙ୍କୁ ବହୁ ରୂପେ ପାଇ ବେଶ୍ ଖୁସି ଥିବା କହିଛନ୍ତି ଲିଟୁନାଙ୍କ ବାପା। ବର୍ତ୍ତମାନ ଝିଅ ପ୍ରାପ୍ତ ବୟସ ହୋଇଯାଇଛି, ସିଏ ବାହା ହେବାକୁ ଇଚ୍ଛା କରିଛି, ଆଉ ଯେଉଁ ପୁଅକୁ ସେ ବାହା ହେବ ଯେଉଁ ଭଲ ପାଉଥିଲା ତା ଘରର ସମ୍ମତି କ୍ରମେ ଆମେ ତାକୁ ବିବାହ କରିଛୁ। ବିବାହ ପାଇଁ ଆମେ ଜିଲ୍ଲାପାଳଙ୍କର ଅନୁମତି ନେଇଥିଲୁ, ଆଉ ସିଡବ୍ଲ୍ୟୁସିଙ୍କର ଅନୁମତି ନେଇଥିଲୁ, ଆଉ ତାଙ୍କ ସହାୟତାରେ ମଧ୍ୟ ବାହାଘର କରିଛୁ। ସେ ଝିଅକୁ ଆଣିକି ରଖିଲେ, ତାଙ୍କ ସ୍ୱାସ୍ଥ୍ୟ ଆଣିକି ରଖିଲେ, ବୟସ ହୋଇନଥିଲା, ଆଉ ବୟସ ହେବା ଯେମିତି ହେଲା ଆମକୁ ମାନେ ଯୋଗାଯୋଗ କଲେ ଆମେ ଆସି ଏଠିକି ବାହାଘର କଲୁ ଝିଅର ପୁଅର। ଆଉ ଖୁସି ଖୁସି ବହୁତ ଖୁସି ହେଉଛି। ଏହି ବିବାହ ଜାତି ଧର୍ମର ଅପପ୍ରଚାରକୁ ସମାଜରୁ ଦୂରେଇବାର ବାର୍ତ୍ତା ଦେଇଛି। ଏହାସହ ପ୍ରକୃତ ଭଲ ପାଇବା ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଯେ ଶେଷରେ ସଫଳ ହୋଇଥାଏ, ଏବଂ ଏହି କଥା ମଧ୍ୟ ପ୍ରମାଣିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।